जो सामुद्रिक झड़ बा बात्या यस वर्तमान पारादीप ठारू पूर्व दक्षिण पूर्व दिगरे पाखापाखि 130-140 किलोमीटर दूर अवस्थापित अच्छी घंटा प्रति गत 6 घंटा भितर पाखापाखि 15-16 किलोमीटर बेगर से आगक बढ़ुला उत्तर उत्तर पश्चिम दिगक गति करुछि। तारी जो आकलन करिछि भारतीय पाणिपाग केन्द्र सर्वशेष तंकर जो बुलेटिन आसछि से बुलेटिन रे सेन कहिसेंति क्लोज टू धामरा धामरा पाखापाखि नॉर्थ ऑफ धामरा धामरार उत्तर रे क्लोज टू धामरा धामरा पाखापाखि ता स्थलभाग छुईबार संभावना अछि। आसंता काली सकाळु अर्ली मॉर्निंग बोली कहिछि तेणु एग्जाक्ट टाइम तो नहीं तेणु आम आशा करिबा सकाळ एनी टाइम 5टा आरंभ हो पारे तेणु स्थलभाग छुईला बेलू तार बेग 140-155-160 किलोमीटर घंटा प्रति रहिबो एवं गस्टिंग विथ स्पीड 180-185 किलोमीटर मध्ये हो पारे एवं स्थलभाग छुईया परे ताहा सही उत्तर उत्तर पश्चिम दिग को गति करिबो भद्रक बालेश्वर जिला देई ताहा मयूरभंज जिला को पशिबो एवं मयूरभंज जिला गला बेले सामान्य पाथ टिके लेफ्ट टर्न हो पारे से नॉर्थ नॉर्थ वेस्टर्नली डायरेक्शन रहिबो एवं तापरे डिपेंड्स अपन आमर स्थल भाग में जेहेतु सुमिलपाल पर्वतमाला अच्छी से पर्वतमाला रे तार वेलोसिटी ड्रॉप करिबो कि स्पीड ड्रॉप करिबो जो हार रे जाउची से गति बेगटा समान रहिबो कि नहीं तारी ऊपर डिपेंड करिबो ओडिशा भितर केते समय पर्यंत रहिबो तनो ता संपर्क रे आमे वर्तमान कोनोसी आगुआ सूचना दोनहु गतिपथ जहाँ देखौछि मयूरभंज जिला परे ता झारखंड को प्रवेश करिबो यार प्रभाव रे वर्तमान पारादीप पाखरे जो आमर पारादीप डप्लर रेडियो रडार स्टेशन एवं पारादीप पोर्ट सूत्र जहाँ जना पड़ुछि वर्तमान 60-70 किलोमीटर बेगरे पारादीप रे पवन बहुछि अस्तरंग पाखरे मध्य सिमिलरली 40-50-60 किलोमीटर वेगर पवन बहुछि तेणु आसंता 6-8 घंटा 10 घंटा आम पई बहुत स्पेशल एई नेक्स्ट 10 घंटा भितर निश्चिंत स्थलभाग से पहुँची जीवो वर्तमान पर्यंत जहाँ 10:30-9:30 पर्यंत जो तथ्य आसी पाखापाखि 5 लक्ष 5 लक्ष सामान्य अधिक लोक वर्तमान सुधा स्थानांतरण हो सारे सर्वाधिक केन्द्रापड़ा जिले में 5,000 भद्रक नहीं सर्वाधिक बालेश्वर जिले में 43,500 पाखापाखि केन्द्रापड़ा 5,000 भद्रक 94,000 जगत सिंहपुर 21,000 मयूरभंज 43,500 पुरी रे पाखापाखि 14,000 ढेंकानाल कटक 15,500 पाखापाखि केन्दुझर 10,000 पाखापाखि एमती है कि पाखापाखि 5 लक्ष रु सामान्य अधिक लोक राति 9:30-9:30 सुधा इवाकुएसन हो सारी एवं एबे भी इवाकुएसन प्रोसेस स्थानांतरण प्रोसेस जारी रही वर्तमान बालेश्वर जिला भद्रक जिले में स्थानीय प्रशासन ग्राम पंचायत कर्मकर्ता माने एवं पुलिस मिसी मॉपअप एक्सरसाइज मध्य करुछन्ती गाँ गाँ टीम करी गाँ गाँ चेक करुछन्ती आउ को गाँव किए रहिले बोली तेणु ए प्रक्रिया आउ घंटे 2 घंटा पर्यंत ए मॉपअप एक्सरसाइज मध्य रहिबो एबे भी लोक अछन्ती किछि जो माने डिनर माने घरे रात्र भोजन कलापर से आसवे कहते तेणु से ही प्रक्रिया आउ निश्चिंत किसी लोक आड हे ये स्थानांतरण प्रक्रिया विषय आपण मन तो सन्धार कही बिजुली विभाग उभय ग्राम्य जल जोगाण एवं सहर जल जोगाण विभाग उभय विभाग बहुत आगुआ पदक्षेप नहीं आडिकुएट संख्यारे जेनरेटर
ଟ୍ୟାଙ୍କର ଫିକ୍ସ ଟ୍ୟାଙ୍କ ନୂତନ କରିସାରିଛନ୍ତି। ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜଳସମ୍ପଦ ବିଭାଗର ଯେଉଁ ଇଞ୍ଜିନିୟରିଂ ଟିମ୍ କରାହେଇଛି 600ରୁ ଅଧିକ ଟିମ୍, ସେମାନେ ମଧ୍ୟ ଭଲ କାମ କରୁଛନ୍ତି। ବର୍ତ୍ତମାନ ସବୁ ଜାଗାରେ ପ୍ରି ପୋଜିସନିଂ ହୋଇଯାଇଛନ୍ତି ଏବଂ ଆଜି ଅପରାହ୍ନରେ ଆଉ ସନ୍ଧ୍ୟାବେଳକୁ କିଛି କିଛି ଜାଗାରେ ଛୋଟମୋଟ ଗଛ ବି ଉପୁଡ଼ିଛି, ଯେଉଁଠି ଟିକିଏ ପବନ ଆସିଛି। କାରଣ ଗତ 2 ବର୍ଷ ଭିତରେ ଯେଉଁ 3ଟା ବାତ୍ୟା ହୋଇଛି ସେଥିରେ କିଛି ଗଛ ମଧ୍ୟ ୱିକ୍ ହୋଇଯାଇଛି, ତେଣୁ ସେଇଥିରୁ କିଛି ଗଛ ଉପୁଡ଼ି ପଡ଼ିଛି। ଯେଉଁ ଗଛ ଉପୁଡ଼ିଛି ତାକୁ ସାଙ୍ଗେ ସାଙ୍ଗେ ଏଇ ଟିମ୍ ଗୁଡ଼ିକ ଯେଉଁଠି ଯାହା ଲୋକେଟ୍ ହୋଇଛନ୍ତି ସେ ସାଙ୍ଗେ ସାଙ୍ଗେ ତାକୁ କ୍ଲିୟର କରିଦେଉଛନ୍ତି। ଏବଂ ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ଅଧିକାଂଶ ଜିଲ୍ଲାରେ ଫୋର୍ସିଭିଲି ଖୋଲା ହୋଇଛି, କିଛି ଜାଗାରେ ସ୍ୱତଃପ୍ରବୃତ ଭାବରେ ଲୋକ ଖୋଲିଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲାପାଳ ଏବେ କହୁଥିଲେ, ଗୋଟିଏ ଭଲ ସକ୍ସେସ୍ ଷ୍ଟୋରି କହୁଥିଲେ, ଯେ ଏପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ବିଜୁଳି ସପ୍ଲାଇରେ କୌଣସି ବ୍ୟାଘାତ ହୋଇନାହିଁ। ମଝିରେ କେତେବେଳେ କେମିତି ଅଳ୍ପ ସମୟ ପାଇଁ ବିଜୁଳି ଚାଲିଯାଇଥାଏ, କିନ୍ତୁ ଆଜି ବ୍ୟାଘାତ ହୋଇନାହିଁ। ତା'ର ଗୋଟେ ମୁଖ୍ୟ କାରଣ ସେ କହୁଛନ୍ତି ଯେ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ଗୁଡ଼ିକୁ ସବୁ ଜବରଦସ୍ତି ଯେଉଁ ବାହାର କରିଦେଇଛନ୍ତି, ଆମର ଅମ୍ଫାନ ବେଳେ ଏବଂ ଫନି ବେଳେ ଏଇ ଆଡ଼ଭର୍ଟାଇଜମେଣ୍ଟ ବିଲ୍ ବୋର୍ଡ଼ 11 KV ଲାଇନ୍ ଉପରେ ପଡ଼ିକି ଆମର ଡିଷ୍ଟ୍ରପ୍ସନ୍ ବହୁତ ହେଉଥିଲା, ସେଇଟା ତାଙ୍କର ଆଜି ବହୁତ କମିଯାଇଛି ସେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ବାହାର କରିବାରେ। ସବୁ ଜିଲ୍ଲାରେ ଏହି ପଦକ୍ଷେପ ନେଇଛନ୍ତି। ଏଇ କିଛି ସମୟ ଆଗରୁ 10 ବେଳେ ମୁଁ ଜିଲ୍ଲାପାଳମାନଙ୍କ ସହିତ ଏବଂ ଆମର ଯେଉଁ ସିନିୟର ଅଫିସର ଅଛନ୍ତି ବିଶାଲ ଦେବ, ହେମନ୍ତ ଶର୍ମା, ବିକ୍ରମ ଯାଦବ, ସୁରେଶ ବଶିଷ୍ଠ ଏମାନଙ୍କ ସହିତ ଆଲୋଚନା କରୁଥିଲି। ମୋଟାମୋଟି ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ପଦକ୍ଷେପ, ଆଗୁଆ ପଦକ୍ଷେପ ଆଶାନୁରୂପକ ଭାବେ ନିଆଯାଇଛି ଏବଂ ଜିଲ୍ଲା ସ୍ତରରେ ଏବଂ ତଳ ସ୍ତରରେ ଏଥର ଭଲ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅପରେସନ୍ ଆଣ୍ଡ କୋଅର୍ଡ଼ିନେସନ୍ ଭଲ ହୋଇଛି। ସୋ ସମନ୍ୱୟ ରକ୍ଷା ହୋଇଛି ପୋଲିସ, ସିଭିଲ ଆଡ଼ମିନିଷ୍ଟ୍ରେସନ୍ ଏବଂ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ଭଲ କୋଅର୍ଡ଼ିନେସନ୍ ହୋଇଛି। ଏବଂ ଲୋକାଲ ଲେଭେଲରେ ଅନରେବୁଲ MLAs ଆଣ୍ଡ MP ମାନେ ମଧ୍ୟ ବୁଲୁଥିବାର ଖବର ଆସିଛି, ସେମାନେ ମଧ୍ୟ ତଦାରଖ କରୁଛନ୍ତି। ତେଣୁ ବାଇ ଆଣ୍ଡ ଲାର୍ଜ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ଆଗୁଆ ପଦକ୍ଷେପ ପ୍ରାୟତଃ ଠିକ୍ ଅଛି। ଏଇ କିଛି ସମୟ ପରଠାରୁ ଆମେ ଏକ୍ସପେକ୍ଟ କରୁଛୁ କୋଷ୍ଟାଲ ଜିଲ୍ଲାଗୁଡ଼ିକରେ ପବନ ବଢ଼ିବ। ଆଜି କିଛି ପ୍ରଶ୍ନ ହୋଇଥିଲା ମୋ ପାଖକୁ ହ୍ୱାଟ୍ସଆପ୍ରେ ଆସିଛି ମିଡ଼ିଆ ହାଉସ୍ମାନଙ୍କରୁ ବି, ଯେ କଟକ, ଭୁବନେଶ୍ୱର, ପୁରୀରେ କେତେ ପବନ ହେବ। ପାଣିପାଗରେ ଆପଣ ଯଦି ଦେଖିବେ, ଆମର ଗୋଟେ ଯେଉଁ ଜୋନ୍ ଥାଏ, ୱିଣ୍ଡ ଜୋନ୍ କରାଯାଏ, ମଝିରେ ଯେଉଁ ୟେଲୋ ଜୋନ୍ ଅଛି ଯେଉଁଠି 120-160 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ, ତାପରେ ଗୋଟେ ଗ୍ରୀନ୍ ଜୋନ୍ ଅଛି, ଗ୍ରୀନ୍ ଜୋନ୍ରେ ଜେନେରାଲି 90-120 କିଲୋମିଟର ରହିବ, ଏବଂ ଗ୍ରୀନ୍ ଜୋନ୍ ବାହାରେ ଯେଉଁ ଭାୟୋଲେଟ୍ ଜୋନ୍ଟି ପାଣିପାଗ ବିଭାଗ କରିଛି ସେଥିରେ 60-90 କିଲୋମିଟର ରହିବ। ସେହି ଦୃଷ୍ଟିରୁ ଦେଖିଲେ ଭୁବନେଶ୍ୱର କଟକ ପ୍ରାୟତଃ ସେଇ ଭାୟୋଲେଟ୍ ଜୋନ୍ରେ ଆସୁଛି, ତେଣୁ 60-90 କିଲୋମିଟର ଭିତରେ ପବନ ଆମେ ଏଠି ଆଶା କରିବା। 60-70 କିଲୋମିଟର ବେଗରେ ପବନ ବୋହିବ, ଏବଂ ଯଦି 60-70 କିଲୋମିଟର ବେଗରେ ପବନ ବୋହେ ତାହେଲେ ସେମିତି ମେଜର କିଛି ସମସ୍ୟା ତ ହେବା କଥା ନୁହେଁ, ଅନ୍ଲେସ୍ କେଉଁଠି ଗୋଟେ ପୁରୁଣା ଗଛ ଦୋହଲିକି ଆଗରୁ ଅଛି, ଗତ ବାତ୍ୟା 3ଟାରେ ୱିକ୍ ହୋଇଯାଇଛି, ସେଇଭଳି କିଛି ସମସ୍ୟା ହୋଇପାରେ। ଅଦରୱାଇଜ୍ ବାଇ ଆଣ୍ଡ ଲାର୍ଜ ୱି ଆର୍ ନଟ୍ ଏକ୍ସପେକ୍ଟିଂ ଏନି ମେଜର ପ୍ରୋବ୍ଲେମ୍ ଇନ୍ ଦୋଜ୍ ଭାୟୋଲେଟ୍ ଜୋନ୍ ଏରିଆଜ୍। ଯେମିତି ଆପଣମାନଙ୍କୁ ମୁଁ କହିଲି, ଏଥର ଢେଙ୍କାନାଳ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଏଇଟା ହେଉଛି ନନ୍ ଟ୍ରାଡ଼ିସନାଲ୍ ସାଇକ୍ଲୋନ୍ ଏରିଆ, ଏଠି ପ୍ରାୟତଃ ସାଇକ୍ଲୋନ୍ ସେମିତି ମେଜର କେବେ ହୋଇନାହିଁ, ତେଣୁ ସେଇ ଜିଲ୍ଲାରେ ବି ଏଥର ଇଭାକୁଏସନ୍ ଆମେ କରିଛୁ। ଏଇଥିପାଇଁ ଯେ ନନ୍ ଟ୍ରାଡ଼ିସନାଲ୍ ଏରିଆରେ ସାଧାରଣ ଲୋକମାନଙ୍କର ବାତ୍ୟାର ପବନର ବେଗ କେତେରୁ କେତେ ହେଲେ କ'ଣ ଅସୁବିଧା ହୁଏ ସେମାନେ ଟିକିଏ ଜାଣିବା କଷ୍ଟ, ତେଣୁ ସେଇଥିରେ ଟିକିଏ ଲାକ୍ସିଟି ଆସିପାରେ, ତାକୁ ଆଖିରେ ରଖି ଆମେ ଏଥର ଇଭାକୁଏସନ୍କୁ ଟିକିଏ ଜୋରଦାର କରିଛୁ। ଏବଂ କେନ୍ଦୁଝର ମଧ୍ୟ ବର୍ତ୍ତମାନ ତାଙ୍କର ଟିମ୍ ରାତି ବୁଲୁଛନ୍ତି ବର୍ତ୍ତମାନ ଗାଁମାନଙ୍କରେ, ମୟୂରଭଞ୍ଜର ଟିମ୍, ବ୍ଲକ, ତହସିଲ, ଥାନା ବାବୁ ଏବଂ ପଞ୍ଚାୟତର ଟିମ୍ ଏବେ ବି ଗାଁ ଗାଁ ବୁଲିକି ଯାଇକି ଲୋକମାନଙ୍କୁ ଉଠାଇକି ନେଇକି ସ୍କୁଲ ଘରେ ରଖୁଛନ୍ତି। ଇଭିନ୍ ଆନନ୍ଦପୁର ଏରିଆ, ହାଟଡ଼ି ଏରିଆରେ ଯେତିକି ଆମେ ଅଲ୍ଟରନେଟ୍ ସେଲ୍ଟର କରୁଛୁ ତା ବାଦେ ମଧ୍ୟ ସ୍କୁଲ ଘର ଆଉ ଅଙ୍ଗନବାଡ଼ି ଘରକୁ ଖୋଲି ଦେଇଛନ୍ତି।
ସେଠି ମଧ୍ୟ ଲୋକମାନଙ୍କୁ ନେଇକି ରଖୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ନୀଳଗିରି ଏରିଆରେ କିଛି ଜାଗାରେ ଆମର ରେମୁଣା ଏରିଆରେ ମଧ୍ୟ କିଛି ଜାଗାରେ ସେମିତି ସ୍କୁଲ ଘର ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ଦେଇଛନ୍ତି, ଯେଉଁଠି କିଛି ଲୋକ ଏବେ ସ୍ୱତଃପ୍ରବୃତ ଭାବେ ଆସୁଛନ୍ତି। ମାନେ ତାଙ୍କୁ ପ୍ରଥମେ ମନା କରୁଥିଲେ କିନ୍ତୁ ଏବେ ଆସୁଛନ୍ତି। ତେଣୁ ଆମର ଯେଉଁ ସିନିୟର ଅଫିସର ଯାଇଛନ୍ତି ବିଶାଲ ଦେବ ଯାଇଛନ୍ତି, ସେ ସାଇଟ୍ ଗୁଡ଼ାକୁ ଯାଇଥିଲେ ବୁଲିକି ଦେଖିଛନ୍ତି ଏବଂ ଲୋକମାନଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ବ୍ୟସ୍ତ ହେଉନାହିଁ। କାଲି ସକାଳେ, ଆଜି ତ ରାତି ସମସ୍ତେ ଡିନର କରିକି ଆସିଛନ୍ତି, କାଲି ସକାଳେ ଆମେ ଯେମିତି ହେଲେ ବି ଆପଣମାନଙ୍କ ପାଖରେ କୁକ୍ ଫୁଡ୍ ଆଉ ଡ୍ରାଏ ଫୁଡ୍ ପହଞ୍ଚାଇବୁ, ଆପଣମାନେ ମୋଟେ ବ୍ୟସ୍ତ ହେବେ ନାହିଁ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ସେ କରୁଛନ୍ତି ବ୍ୟବସ୍ଥା। ତେଣୁ ପ୍ରଶାସନିକ ତତ୍ପରତା ଅଛି, କୋଅର୍ଡ଼ିନେସନ୍ ସମନ୍ୱୟ ଭଲ ଅଛି। ରେଷ୍ଟ ଅଫ୍ ଦି ଥିଙ୍ଗ ଆମେ ପ୍ରକୃତି ପାଖରେ ତ ସବୁବେଳେ ମୁଣ୍ଡ ନୁଆଁଇବା ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସବୁ ଜିନିଷ ସୁରୁଖୁରୁରେ ହୋଇଯାଉ, ଓଡ଼ିଶାରେ କମ୍ ଡ୍ୟାମେଜ୍ ହେଉ, ଓଡ଼ିଶାର ଲୋକ କମ୍ ପ୍ରଭାବିତ, ଯେତେ କମ୍ ପ୍ରଭାବିତ ହେବେ ଆମେ ସେଇ ଆଶା ରଖିବା। ବସ୍ ୱିଲ୍ ଗୋ ଟୁ ଦି ଇଂଲିଶ ଇଂଲିଶକୁ ଯିବା ନା ଇଂଲିଶ କାହାର ନାହିଁ ଆଜି କିଏ ନାହାନ୍ତି? ଆଚ୍ଛା ଇଂଲିଶରେ କହିଦେବି, ଓକେ। ସାଇକ୍ଲୋନ୍ ୟାସ୍ ଇଜ୍ କରେଣ୍ଟଲି ଲୋକେଟେଡ୍ ଆବାଉଟ 130-140 କିଲୋମିଟର୍ସ ଇଷ୍ଟ ସାଉଥ୍ ଇଷ୍ଟ ଅଫ୍ ପାରାଦୀପ, ମୁଭିଂ ଇନ୍ ଏ ନର୍ଥ ନର୍ଥ ୱେଷ୍ଟର୍ଲି ଡିରେକ୍ସନ୍। ଦି ରେଟ୍ ଅଫ୍ ମୁଭମେଣ୍ଟ ଇଜ୍ ଆବାଉଟ 15 କିଲୋମିଟର ପର୍ ଆୱାର ଫର୍ ଲାଷ୍ଟ 6 ଆୱାର୍ସ। ୱିଥ୍ ଦିସ୍ ସ୍ପିଡ୍ ଇଟ୍ ଇଜ୍ ଏକ୍ସପେକ୍ଟେଡ୍ ଦାଟ୍ ଦି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୱିଲ୍ ମେକ୍ ଏ ଲ୍ୟାଣ୍ଡଫଲ୍ ଆଜ୍ ପର୍ IMD's ରିପୋର୍ଟ ସମ୍ ହେୟାର୍ କ୍ଲୋଜ୍ ଟୁ ଧାମରା ଆର୍ଲି ଇନ୍ ଦି ମର୍ଣ୍ଣିଂ ଆଣ୍ଡ ଦେନ୍ ମୁଭ୍ ନର୍ଥ ନର୍ଥ ୱେଷ୍ଟର୍ଲି ଡିରେକ୍ସନ୍ ଟୁୱାର୍ଡ୍ସ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଦି ଲ୍ୟାଣ୍ଡଫଲ୍ ସ୍ପିଡ୍ ଆଟ୍ ଦି ଟାଇମ୍ ଅଫ୍ ଲ୍ୟାଣ୍ଡଫଲ୍ ଉଡ୍ ବି ଆବାଉଟ 140 କିଲୋମିଟର ଟୁ 160 କିଲୋମିଟର, ଗଷ୍ଟିଂ ଅପ୍ ଟୁ 180-185 କିଲୋମିଟର ପର୍ ଆୱାର। ଇଟ୍ ୱିଲ୍ ବି ଆକମ୍ପାନିଡ୍ ୱିଥ୍ ହେଭି ରେନ୍ଫଲ୍।